ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ବନିତା ଦୀପ୍ତି ଏକ୍ସପ୍ଲୋର୍ସ ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ବିଜୟଗଣିତ ବହିର ଅନୁଶୀଳନୀ ଫାଇଭ୍ ବି ର ସମ୍ପୂର୍ଣ୍ଣ ସମାଧାନ କରିବା ତା ପୂର୍ବରୁ ଏହି ଚାପ୍ଟରରେ ବ୍ୟବହୃତ ହେଉଥିବା ସୂତ୍ର ବିଷୟରେ ଟିକେ ବୁଝିବା ତା'ପରେ ଆମେ ଚାପ୍ଟର୍ଟି ଷ୍ଟାର୍ଟ କରିବା ପ୍ରଥମ ସୂତ୍ରଟି ହେଉଛି ଏ ଟୁ ଦି ପାୱାର ଏମ୍ ଗୁଣନ ଏ ଟୁ ଦି ପାୱାର ଏନ୍ তাৰমানে আমি আধাৰ সমান থাত অলগা থাকি গুণ নহ'ব সেই ক্ষেত্ৰতে কণ হ'ব আধাৰ সেয়া ৰবিবাত দুইটা মিছি যাব তাৰমানে এ কু এ লেখা হ'ল এম প্ল এন মিছি গ'ল এই হ'ল গোটেই সূত্ৰ চেকেণ্ড সূত্ৰট আধাৰ সমান থাত অলগা থ'ব হৰণৰে কণ হ'ব দেখিবা এ টু দি পাৱাৰ এম হৰণ এ টু দি পাৱাৰ এন এ জাগাৰে কণ হ'ব মাইনছ হৈ যাব কি টু দি পাৱাৰ এম ডিভাইডেড বাই এ টু দি পাওয়ার এন হরণ যাহ বিভক্তক সেয়া গোটিয়ে কথা তেম এ টু দি পাওয়ার এম মাইনস এন আগার লেখা গুণনের প্লস চিহ্ন দে হরণরে মাইনস চিহ্ন দেওয়া এই কথাটা মনে রকা তা কিছু কন্ডিস অ যদি এমটা বড় সংখ্যা প্রথম সংখ্যাটা বড় হয়ে থাকে এ টু দি পাওয়ার এম মাইনস হব যদি প্রথম সংখ্যাটা সান থাক এমটা লেস দে ବା ପ୍ରଥମ ସଂଖ୍ୟାଟା ସାନ ଦ୍ୱିତୀୟ ସଂଖ୍ୟାଟା ବଡ଼ ହୋଇଥିବ ସେ କ୍ଷେତ୍ରରେ କ'ଣ ହେବ ୱାନ୍ ବାଇ ଏଟ୍ ଉ ଦି ପାୱାର ଏନ୍ ମାଇନସ୍ ଏମ୍ ଏଇଥିରୁ ଏକ ବିଭକ୍ତ କହିକି ଲେଖାଯିବ ଏଟ୍ ଉ ଦି ପାୱାର ଏନ୍ ମାଇନସ୍ ଏମ୍ ବର୍ତ୍ତମାନ ଦେଖିବା ଗୁଣନରେ କେମିତି କରିବା ଯଦି ଏ ବି ଦୁଇଟା ଅଲଗା ଅଲଗା ସଂଖ୍ୟା ଆଉ ତାର ଘାତ ସମାନ ତାମାନେ ଏ ଗୁଣନ ବି ଦୁଇଟା ଅଲଗା ସଂଖ୍ୟା ତାର ପାୱାର ହେଲା ଏମ୍ তাহলে এ টু দি পাওয়ার এম গুণন বি টু দি পাওয়ার এম তা মানে এর ঘাত যা বি সেয়া সান হব গুণনটা কু আমি খোলিদেলে আপনি হরণরে সেমতি এ বাই বি রওয়ার এম হলে এ টু দি পাওয়ার এম বাই বি টু দি পাওয়ার এম এই সূত্র আউ গোটে দেখা যদি ঘাত উপরে আউ গোটে ঘাত অনেকর গোটে সংখ্যা নেলে টু টু দি পাওয়ার ফোর তার উপরে পুঁ গোটে পাওয়ার রহলা তিন চার গোটে ঘাত

ইকাল টু থ্রি টু দি পাওয়ার টেন ডবল আই প্রশ্নরে দিয়ে যাই আধার বিশিষ্ট ঘাতরাশি প্রকাশ কর তেমন আমি কেবল ঘাতরাশি প্রকাশ করা মূল্য বাহার করা না ডবল আই রে সেমি ছশিগেলা যেহেতু আধার সান অগার হল ওয়ান বাই টু রঞ্চ মিশিকি এগার হল ট্রিপল আই সেমতি আধার সান অব টু বাই থ্রি রার সাত যুক্ত তিন মিশিগলে দশ

जहाँ सूत्र पढ़िजे थ्री बै टूर पावर, ला 5। रा पावर, ला पावर है फाइव गुणन विभक्त थ्री बै टूर पावर है फोर गुणन वन रवर फोर थ्री बै टू तौक थ्री बै टू आम नहीं आस कारण आम को हिसाब करने को सहज हाब जेहेतु आधार सामान अच्छी घात गुड़ माइनस गला हरण प्रक्रिया थी गुणन वन टू दि पावर फोर एवं

ମାଇନସ୍ ୱାନର ପାୱାର ହେଇଯିବ ସିକ୍ସ ଫୋର୍ର ପାୱାର ମଧ୍ୟ ହେଇଯିବ ସିକ୍ସ ବନ୍ଧନୀଟାକୁ ବା ବନ୍ଧନୀ ଭିତରୁ ସଂଖ୍ୟା ଗୁଡ଼ିକୁ ବାହାରକୁ ଆଣିଲେ ତାପରେ ଆମେ ତାକୁ ସଜେଇକି ଲେଖିଦେବା ସମାନ ମାଇନସ୍ ୱାନର ପାୱାର ସିକ୍ସ ଗୁଣନ ଫୋରର ପାୱାର ସିକ୍ସ ଗୁଣନ ଫୋରର କ୍ୟୁ ଏବେ ମାଇନସ୍ ୱାନ୍କୁ ଛଅ ଥର ଗୁଣିଲେ ସେଇ ମାଇନସ୍ ୱାନ୍ ହେବ କିନ୍ତୁ ଆମେ ଏଇଠି ଲେଖିଦେବା ଆପର ଷ୍ଟେପ୍କୁ କରିବା ଫୋର୍ ଟୁ ଦି ପାୱାର ସିକ୍ସ ଆଉ ଥ୍ରୀ ଦୁଇଟା ଯାକ ମିଶିଯିବ

টু থ্রি থ্রি গুণা হয়ে যাত মাইনস ওয়ান কু চারিথর গুণলে এটি লিখে দেওয়া নেক্সট স্টেপ করা ফোর কু ভাঙ্গি ফোর জাগারে করা টু র কারণ আমার আধারক সান করি সবুঠ আধার দুই হলে আমাদের হিসাব করা ইয়ে দুই দুইর পাওয়ার হল তিন তিন নটা হয়ে যান যেহেতু চার্থর গুণন করা যাচ্ছি দুই উপরে চার দুই গুণা হয়ে যা মানে टू टू दि पावर एट बर्तमान नेक्स्ट स्टेप तो को एक को बाहर को नहीं आसान न लेखिले भी चलो तो बुझेप लिखुची नुक्त आठ के कत नौ आठ सतर एक गुण टू टू, टू दि पावर सेभेटीन सामने टू टू, टू दि पावर सेभेटीन है उत्तर तापर नंबर आईएक्स ସେଭେନ୍ ଟୁ ଦି ପାୱାର ଏଇଟ୍ ମାଇନସ୍ ସେଭେନ୍ର ପାୱାର ଫାଇଭ୍ ଏହାକୁ ବି ସେମିତି କରିବା ମାଇନସ୍ ସେଭେନ୍କୁ ଭାଙ୍ଗିବା ମାଇନସ୍ ୱାନ୍ ଗୁଣନ ସେଭେନ୍ ତାର ପାୱାର ହେଲା ଫାଇଭ୍ ମାଇନସ୍ ୱାନର ପାୱାର ହେଲା ଫାଇଭ୍ ଗୁଣନ ସାତର ପାୱାର ହେଲା ଫାଇଭ୍ ଏବେ କ'ଣ କରିବା ସମାନ ଆଧାରକୁ ଲେଖିବା ଗୋଟେ ପାଖରେ ତାମାନେ ସାତର ପାୱାର ଆଠ ପ୍ଲସ୍ ପାଞ୍ଚ ଆଠ ପାଞ୍ଚ ତେର ମାଇନସ୍ ୱାନ୍ ଗୁଣନ ଆଠ ପାଞ୍ଚ ମିଶିଗଲେ ତେର ତାମାନେ ମାଇନସ୍ ସାତର ପାୱାର ତେର ହେବ ଆମର ଉତ୍ତର ଏକ୍ସ ନମ୍ବର ଏଠି ଆଠ ଅଛି ସେପଟେ ଆଧାର ଚାରି ଅଛି ତେଣୁ ଆମକୁ ସମାନ ଆଧାର ତାମାନେ ଦୁଇରେ ପରିବର୍ତ୍ତନ କରିବାକୁ ପଡ଼ିବ ଆଠ ଜାଗାରେ ଲେଖିଲେ ଟୁ ଟୁ ଦି ପାୱାର ଥ୍ରୀ ତା'ର ପାୱାର ପାଞ୍ଚ ହରଣ ଚାରି ପାଇଁକି ଲେଖିବା ଟୁ ର ସ୍କୋୟାର ତାର ପାୱାର ହେଲା ଚାରି ଟୁ ପାଞ୍ଚ ତିନି ହରଣ ଟୁ ଦୁଇ ଗୁଣନ ଚାରି ଘାତକ ଘାତ ଗୁଣ ହେଲା ପନ୍ଦର

ଗୁଣନ ଚାରି ମାଇନସ୍ ଟୁ ତିନି ଚଉ ବାର ତାପରେ ନମ୍ବର ସାତର ପାୱାର ଚାରି ତିନିର ପାୱାର ଚାରି ଉଭୟ ଲବର ପାୱାର ହରର ପାୱାର ସମାନ ଥିଲେ ଲବ ଆଉ ହର ମିଶିକି ଗୋଟିଏ ଘାତ ଲେଖା ହେବ ଏକ୍ସ ଆଇ ଭି ସେମିତି ଏଠି ନାଇନ୍ ଅଛି ସେପଟେ ନାଇନ୍ ଅଛି ତାମାନେ ଥ୍ରୀ ବାଇ ଫୋର୍ ଲେଖାହେବ ଉଭୟର ଗୋଟିଏ ଘାତ ଯିଏକି ନାଇନ୍ ଲେଖା ହେଲା ଭି ନମ୍ବର ଏ ବାଇ ବିର ସେଭେନ୍

ଆମେ ଯେମିତି ଆଗରୁ ସୂତ୍ରରେ ପଢ଼ିଥିଲେ ଗୁଣନ ଏ ବାଇ ବିର କ୍ୟୁ ଏବେ ଆମର ହେଇଗଲା ତାମାନେ ଆଧାର ସମାନ ଖାତ ଅଲଗା ଅଛି ମିଶିଯିବ ତାମାନେ ଏ ବାଇ ବି ସାତ ଆଉ ତିନି ମିଶିଗଲେ ଦଶ ତାମାନେ ଏ ବାଇ ବିର ପାୱାର ହେଇଯିବ ଦଶ ତାପରେ ନମ୍ବର ଏକ୍ସ ଭିଆଇ ଏ ବାଇ ବିର ପାୱାର ଫୋର୍ ହରଣ ମାଇନସ୍ ବିବାଇ ଏର ପାୱାର ହେଲା ଥ୍ରୀ এবার লিখবা এ বাই বি রওয়ার ফোর হরণ মাইনস বি ক্যু বাই এ ক্যু আমি ডাইরে এটি গুণন চিহ্ন দিকে ওলটাই লেখিদেলে হব যেমি ভগ্নাশে কে কিন্তু আমি সিষ্টমেটিকা সূত্র অনুসারে করা তো আমি সেমি করছি এ বাই বি রওয়ার হেলা ফোর গুণন মাইনস বর্তমান এটা মাইনসটা আমি বাহার বাহার করি আনবা সেই আমি এমনি প্রোসেসে করছি এ বাই পাওয়ার হল ফোর গুণন মাইনস ওয়ান গুণন এ বাই বি রোল ক্যু মাইনস ওয়ানটা বাহার আসিলা ক্যুটা লেখা হল এবার এ বাই বি রওয়ার হেলা কু গুণন এ বাই সেই মাইনস হব তা এ দুটে যাক লেখা আধার সান অবাই বি রওয়ার হেলা ମାଇନସ୍ ୱାନ୍ ଗୁଣନ ଏ ବାଇ ବିର ଦୁଇଟା ଯାକ ପାୱାର ମିଶିଯିବ ଚାରି ତିନି ସାତ ତାମାନେ ଏ ବାଇ ବିର ପାୱାର ହେଲା ସାତ ଯେହେତୁ ମାଇନସ୍ ୱାନ୍ ଗୁଣାଯାଇଛି ତାମାନେ ମାଇନସ୍ ଏ ବାଇ ବିର ପାୱାର ହେବ ସାତ ସେଟାକୁ ଆମେ ବ୍ରାକେଟ୍ରେ ଲେଖିବା ଏ ବାଇ ବିର ପାୱାର ହେଲା ସାତ ଏତିକି ହେଲା ଆମର ଉତ୍ତର ନେକ୍ସଟ୍ ନମ୍ବର ଦୁଇ ନମ୍ବର ଏଠି ମଧ୍ୟ ମାନ ନିର୍ଣ୍ଣୟ କରିବା ଥ୍ରୀ ଟୁ ଦି ପାୱାର ଫୋର୍ ଥ୍ରୀ ଟୁ ଦି ପାୱାର ଥ୍ରୀ ଆଉ ହରଣ ଥ୍ରୀ ଟୁ ଦି ପାୱାର ଫାଇଭ୍ ତା'ମାନେ ଆମର ଏଠି ଆଧାର ଗୁଡ଼ାକ ସମାନ ଅଛି ଆମେ ବରହ ଗୁମିଫି ଅନୁସାରେ ଆଗ ହରଣ କରିବା ତା'ପରେ ଗୁଣନ କରିବା ତେଣୁ ସେଇ ଅନୁସାରେ ମୁଁ ଆଗ ହରଣ କଲି ଥ୍ରୀ ଟୁ ଦି ପାୱାର ଥ୍ରୀ ତା ତଳକୁ ଲେଖିଲି ଥ୍ରୀ ଟୁ ଦି ପାୱାର ଫାଇଭ୍ ଥ୍ରୀ ଟୁ ଦି ପାୱାର ଫୋର୍ ସେମିତି ଲେଖା ହେଲା ଇଏ ତିନିରୁ ପାଞ୍ଚ ମାଇନସ୍ କରାହେବ ନହେଲେ ଆମେ ଆମ ଧାରା ଅନୁସାରେ କରିବା ଏକ ବିଭକ୍ତକ ଯେମିତି କରିକି କରୁ ସେମିତି ଲେଖିଲେ ବି ହେବ ଏକ ବିଭକ୍ତକ ତିନି তিনির পাওয়ার পাঁচ মাইনস তিন বড় সান ফেড়িদা তাপরে লেখা থ্রি টু দি পাওয়ার ফোর গুণন তিন স্কোয়ার সান থ্রি পাওয়ার ফোর গুণন থ্রি টু দি পাওয়ার মাইনস লেখলে যেহেতু আধার স্মান অাইনস টু চারি দুই গেলে দুই যে কি উত্তর ন ইয়ে হলো ঠিক প্রোসেস আছে স্টকট্রে কমিটি এটি দেখছি অর্রে 3 টু দি পাওয়ার 4 লিখব ডাইরেক্ট করব এতে লাইন করার কিছু আবশ্যক না এমি কলেও ঠিক গুণন থ্রি টু দি পাওয়ার থ্রি 5 ফাইভ তাপরে লেখি টু দি পাওয়ার ফোর গুণন গলে মাইনস তারপরে তাপরে টু দি পাওয়ার চারি মাইনস দুই গলে দুই হব থ্রি রকয়ার ন एमती कले ठिक आते लंबा लाइन लिखिले ठीक जमी तुमको ठीक लगे डबल आई थ्री टू दि पावर इलेभेन इंटु फोर टू दि पावर फाइव हरण चिन्ह दीजिए सेपटे दीजिए या मझीरे विभक्तक चिन्ह दावा फास्ट पार्ट है, ता तो को सेकेंड पार्ट लिखा इलेवेन गुणन फोर टू दि पावर फाइव विभक्तक सेकेंड पार्टे फोर टू दि पावर फोर इंटु थ्री टू दि पावर सिक्स सामान थ्री टू दि पावर इलेवेन तल को थ्री टू दि पावर सिक्स आम कौन क्या आधार आधार सामान जमी लिखले सजेक सेमती फोर तल फोरटा लिखा एवं थ्री टू दि पावर एगार माइनस छोर टू दि पावर पांच माइनस चार हरणरे फेड़ा हुए ना एगारु छ गले पुणन चार पच रु चारि गले एक एव थ्री टू दि पावर फाइव जे दुई तेयालीस गुणन चार दुई तेयास कु चार गुणिले चार तीन दु रखने एक चार के सतर ন নশ বা হল উত্তর তারপরে ট্রিপলাই, আই এপরটা সবুটি আধার সান সেপটে সবুটি আধারা সমান, তা সূত্র পকাইবা সহজ খালি মিশাই দেওয়া তিন দুই পাঁচ এক ছ হরণ পা চিহ্ন সেমতি চারি তিন সাত দুই নবেত হয়ে যাব চারি রওয়ার তিন এক ছ বিভক্তক দুইর পাওয়ার চার তিন সাত ন

तापर नंबर आई भी टू टू दि पावर इलेवेन हरण आठ आग चार भांग की दुई अनुसार लिखा टूर क्यू र क्यू टू रक्यर र स्कोर एवं टू टू दि पावर इलेवेन हरण ये तीन तरह ये है दुई दुई दुण घात ही जीवन टू टू दि पावर इलेवेन हरण टू पावर है न ଗୁଣନ ଟୁ ର ପାୱାର ହେଲା ଚାରି ବର୍ତ୍ତମାନ ଆମର ବରହ ଗୁମିଫି ଅନୁସାରେ ଆମେ ପ୍ରଥମେ ହରଣ କରିବା ଟୁ ଟୁ ଦି ପାୱାର ଏଗାରରୁ ନ ଫେଡ଼ିଲେ ଏଗାରରୁ ନଗଲେ ଦୁଇ ଗୁଣନ ଟୁ ଟୁ ଦି ପାୱାର ଫୋର୍ ଏବେ ଆଧାର ସମାନ ଅଛି ଘାତ ମିଶିଯିବ ତାମାନେ ଟୁ ର ପାୱାର ହେଲା ଚାରି ଦୁଇ ମିଶିଗଲା ଖୁଣୁ ସିକ୍ସ ଟୁ ଟୁ ଦି ପାୱାର ସିକ୍ସ ଯିଏ ସିଏ ହେଲା ସିକ୍ସଟି ଫୋର୍ ତା'ପରେ ନମ୍ବର ଭି ନମ୍ବର ଥ୍ରୀ ବାଇ ଟୁ ର ପାୱାର ସିକ୍ସ ଟୁ ବାଇ ଥ୍ରୀର ପାୱାର ହେଲା ଟୁ ଏଠି ବି ସେମିତି

ହରଣରେ ଉପରକୁ ପଳେଇଲା ଏବେ ଉଭୟର ଆଧାର ସମାନ ହେଇଗଲା ତେଣୁ ଘାତ ଗୁଡ଼ିକ ମିଶିଯିବ ତାମାନେ ଥ୍ରୀ ବାଇ ଟୁ ଲେଖିବା ଆଉ ଛଅ ଦୁଇ କି ମିଶାଇ ଦେବା ଛଅ ଦୁଇ ମିଶିଗଲେ କେତେ ହେଇଯିବ ଆଠ ତାମାନେ ଥ୍ରୀ ବାଇ ଟୁ ର ପାୱାର ହେଲା ଆଠ ତିନି କି ଆଠ ଥର ଗୁଣିକି ଲେଖିବା ଦୁଇ କି ଆଠ ଥର ଗୁଣିକି ଲେଖିବା ମୂଲ୍ୟଟା ଲେଖିବାକୁ ପଡ଼ିବ ଛଅ ପାଞ୍ଚ ଛଅ ଏକ ବିଭକ୍ତକ ଦୁଇଶହ ଛପନ ଏତିକି ହେଲା ଆମର ଉତ୍ତର তারপরে তা নম্বর আই টুর সোয়ার ইন্টু টু কিউ। তা খালি দুইর ঘাত এক তুমি দুই এক মিশি যাব আর হোল র পাওয়ার হব থ্রি তা টু টু দি পাওয়ার থ্রি তারওয়ার হল থ্রি ঘাত গুণা হয়ে যাব তিন তিন ন তা টু টু দি পাওয়ার নাইন তারপরে ডবল আই টু টু দি পাওয়ার নাইন যে মূল্য হল পাঁচশো বার ডবল আই এ বির পাওয়ার ফাইভ ଏର ପାୱାର ଫାଇଭ୍ ବି ର ପାୱାର ଫାଇଭ୍ ଆମେ ଖୋଲିକି ଲେଖିବା ବନ୍ଦନୀ ଭିତରୁ ଗୁଣନ ଏ କ୍ୟୁ ଗୁଣନ ବି ସ୍କୋୟାର ତାପରେ ଏ ଟୁ ଦି ପାୱାର ଫାଇଭ୍ ଗୁଣନ ଏ ଟୁ ଦି ପାୱାର ଥ୍ରୀ ଏ ଏକୁ ଲେଖିଲେ ଏକାଠି କରି ବି ବିକୁ ଲେଖିବା ତା ପାଖରେ ବର୍ତ୍ତମାନ ଆଧାର ସମାନ ହେଇଗଲା ଆଧାର ସମାନ ହେଇଗଲା ତେଣୁ ଘାତ ଗୁଡ଼ିକ ମିଶିଯିବ ଏଠି ସେମିତି ଘାତ ଗୁଡ଼ିକ ମିଶିଯିବ ପାଞ୍ଚ ଦୁଇ

আ পাখক বি নিয়ে আসবা বিভক্তক তেলে লেখা যে রহলা তে হরের বি সেভেন এ সিক্স যেগুলা আধার সামানি সেই জায়গায় ঘাতগুলা মিশি যা মানে এর পাওয়ার কে হয়ে যাব সাত যুক্ত ছওয়ার কেত হয়ে যাব পাঁচ যুক্ত ছভক্তক এর পাওয়ার ছ বি পাওয়ার সাত এ টু দি পাওয়ার সাত ছশিগলে তে বি পাওয়ার পাঁচ ছ ଏଗାର ବିଭକ୍ତକ ଏ ଟୁ ଦି ପାୱାର ସିକ୍ସ ବି ଟୁ ଦି ପାୱାର ସେଭେନ୍ ଏବେ ଲେଖିବା ଏ ଟୁ ଦି ପାୱାର ତେରରୁ ଛଅ ମାଇନସ୍ କରିବା ଆଉ ଏଗାରରୁ ସାତ ମାଇନସ୍ କରିବା ସମାନ ଆଧାର ଥିଲେ ହରଣରେ ମାଇନସ୍ କରାହୁଏ ତେଣୁ ତେରରୁ ଛଅ ଗଲେ ସାତ ଏଗାରରୁ ସାତ ଗଲେ ଚାରି ଏ ଟୁ ଦି ପାୱାର ସେଭେନ୍ ଆଉ ବି ଟୁ ଦି ପାୱାର ଫୋର୍ ଏତିକି ହେଲା ଆମର ଉତ୍ତର ତାପରେ ନମ୍ବର ଆଇଭି ଥ୍ରୀ ଟୁ ଦି ପାୱାର ନାଇନ୍ ଥ୍ରୀ ଟୁ ଦି ପାୱାର ଫାଇଭ୍ ସେପଟ ଯେଉଁ ନାଇନ୍ ଲେଖା ହେଇଛି ହରଣ ପରେ ଆମେ ସେଇଟାକୁ କ'ଣ କରିବା ତିନିରେ କନଭର୍ଟ କରିବା ସବୁଗୁଡ଼ାକ ତିନି ହେଲେ ବା ସମାନ ଆଧାର ବିଶିଷ୍ଟ ହେଲେ ଆମକୁ ହିସାବ କରିବାକୁ ସହଜ ହେବ ଥ୍ରୀର ସ୍କୋୟାରର ପାୱାର ସେଭେନ୍ ଏବେ ଥ୍ରୀ ଟୁ ଦି ପାୱାର ନାଇନ୍ ଗୁଣନ ଥ୍ରୀ ଟୁ ଦି ପାୱାର ଫାଇଭ୍ ହରଣ ଥ୍ରୀ ଦୁଇଶତା ଚଉଦ ଏବେ ଥ୍ରୀର ପାୱାର ଲେଖିଲେ ନାଇନ୍ ତା ବାଦେ ହରଣ ଷ୍ଟେପ୍ଟା କରିବା ପାଞ୍ଚ ବିଭକ୍ତକ ଚଉଦ ବରହ କୁମିଫି ଅନୁସାରେ ବା ବଦମାସ ରୁଲ ଅନୁସାରେ ଆଗ ହରଣ କରାହୁଏ ତା'ପରେ ନଅ ଗୁଣନ ଏକ ବିଭକ୍ତକ ତିନି ବିଭକ୍ତକ ଚଉଦ ଫେଡ଼ାଣ ପାଞ୍ଚ ଥ୍ରୀ ଟୁ ଦି ପାୱାର ନାଇନ୍ ଗୁଣନ ଚଉଦରୁ ପାଞ୍ଚ ଗଲେ ନଅ ଥ୍ରୀ ଟୁ ଦି ପାୱାର ନାଇନ୍ ଏବେ ଥ୍ରୀ ଟୁ ଦି ପାୱାର ନାଇନ୍ ଉପରେ ଥ୍ରୀ ଟୁ ଦି ପାୱାର ନାଇନ୍ ତଳେ থ্ৰী টু দি পাৱাৰ নাইন কি একে গুণিলে চিকি হ'ব নী টু দি পাৱাৰ নাইন তলে হ'ল সেমি থ্ৰী টু দি পাৱাৰ নাইন লবহৰ সমান এটা খুব কটি গ'ল এক হ'ল আমাৰ উত্তৰ ভি নম্বৰ টু বাই থ্ৰী ৰয়াৰ ফাইভ হৰণ টু বাই থ্ৰী ৰয়াৰ এইট গুণনা টু বাই থ্ৰী ৰয়াৰ থ্ৰী এইবাৰ লিখিবা

ଚାରି ନମ୍ବର ପ୍ରଶ୍ନ ଦିଆଯାଇଛି ମୌଳିକ ଆଧାର ବିଶିଷ୍ଟ ଘାତରାଶିରେ ପ୍ରକାଶ କର ତାମାନେ ମୌଳିକ ଗୁଣ ନିୟୋଗ ଯେମିତି ଲେଖୁ ସେଇଭଳିଆ ଟୁ ଟୁ ଦି ପାୱାର ସିକ୍ସ ତାର ପାୱାର ହେଲା ଥ୍ରୀ ଚଉଷଠି ଜାଗାରେ ଲେଖିଲେ ଟୁ ଟୁ ଦି ପାୱାର ସିକ୍ସ ଏ ଛଅ ତିନି ଗୁଣ ହେଇଗଲେ ଛତିରି ଅଠର ଏଠାରେ ଦୁଇ ହେଉଛି ଚଉଷଠିର ଏକ ମୌଳିକ ଆଧାର ଦୁଇ ଚଉଷଠିର ଏକ ମୌଳିକ मौलिक गुण नियक डबल आई डबल आई है नाइन टू दि पावर सेभेन नाइन टू दि पावर सेभेन को सेम्बा नाइन करेख्या के स्कोर थ्री रक्यर रवर है सेभेन तमें थ्री दुई आते गुणीज दुई कु सते गुणिले चौदह थ्री टू दि पावर फर्टीन एटारे क्या न र गोटी मौळिक गुणयक हवशी तीन कारण आम्ही न कु भांगिकी तीन रूपे शो करेचे ना नौळिक गुणियक तीन तरी ट्रिपल आई, 125 पचिस पावार होऊची एम टू दी एम महे पचिस पावार एम महे पचिश कि भांग केमती पाच रे ପାଞ୍ଚର କ୍ୟୁ ଶହେ ପଚିଶ ଏମ୍ ମାଇନସ୍ ୱାନ୍ ତାମାନେ ଫାଇଭ୍ ଟୁ ଦି ପାୱାର ଥ୍ରୀ ଏମ୍ ମାଇନସ୍ ଥ୍ରୀ ଲେଖିଦେବା ଆମେ ତଳେ ସେଇଠି ଶହେ ପଚିଶର ଏକ ମୌଳିକ ଗୁଣନୀୟ ହେଉଛି ପାଞ୍ଚ ତାପରେ ନମ୍ବର ଆଇଭି ମାଇନସ୍ ଆଠର ପାୱାର ହେଲା ଏଗାର

ତାପରେ ନମ୍ବର ଦେଖିବା ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ପାଇଁ ଠିକ ଭୁଲ ପାଇଁ ଏଫ୍ ଲେଖ ଟୁ ଟୁ ଦି ପାୱାର ଥ୍ରୀ ଥ୍ରୀ ଟୁ ଦି ପାୱାର ଫାଇଭ୍ ଏଠି ନା ଆଧାର ସମାନ ନା ଘାତ ସମାନ ତେଣୁ ସିକ୍ସ ଟୁ ଦି ପାୱାର ଏଇଟ୍ ଏଠାରେ ହେବ ନାହିଁ ତେଣୁ ଆମେ ଏଠାରେ ଫଲ୍ସ ଲେଖିଲେ ଡବଲ୍ ଆଇ ଡବଲ୍ ଆଇରେ ଆମର ଘାତ ସମାନ ଅଛି ଆଧାର ଅଲଗା ତେଣୁ ଆଧାର ଗୁଡ଼ାକ ଗୁଣି ହେଇଗଲା ତିନିପଞ୍ଚା ପନ୍ଦରର ପାୱାର ପାଞ୍ଚ ଏଇଟା ହେଲା ଠିକ ତେଣୁ ଟ୍ରୁ ଲେଖିଲେ এটি ভুল এই প্রশ্ন ট্রিপল এইটা ভুল অনি চৌ বার লেখা হওয়া কথা কিন্তু সাত লেখা যাই তেম এটা ভুল আই পাঁচ র পাওয়ার দুই তারার তিন দুই তিন ঘাত উপরে ঘাতি গুণি হয়ে যায় তেম এটা ঠিক আছে তিনদে ছিল তেম এটা হল ট্রু ভি ন থ্রি রি থ্রি রওয়ার টু তে এটার কম অধার সমান অনেক ঘাত অলগা তিন দুই মিশিকি পাঁচ হওয়ার কথা কিন্তু ছ লেখা যাই তে এটা আমার

সেইটা চারিথর গুণ হব তা সেটা প্লস হব এটা দুইথর গুণ হব মানে উত্তর প্লস রে বাহার কিন্তু আমার উত্তর মাইনস রে দিয়ে যাই তেণু আমি এটার জাঁণলে কোণ তা আমার উত্তরটা কেমন মাইনস হব না উত্তর প্লসে বাহার এটা আমার ফলস তা ফলস লেখিকি এফ চিহ্ন দে্লস মাইনস ভুল যোগ আমি ভুল লেখুচে তাপরে নম্বর এক্স মাইনস থ্রি রা ফোর ଥ୍ରୀର ପାୱାର ହେଲା ଥ୍ରୀ ଇକ୍ୱାଲ୍ ଟୁ ମାଇନସ୍ ଥ୍ରୀର ପାୱାର ହେଉଛି ସେଭେନ୍ ଏଇଟା ସେମିତି ମାଇନସ୍ ଥ୍ରୀର ପାୱାର ଫୋର୍ ମାନେ ମାଇନସ୍ ଥ୍ରୀକୁ ଆମେ ଚାରିଥର ଗୁଣିବା ତାମାନେ ନିହାତି ଉତ୍ତର ଆମର ପ୍ଲସ୍ରେ ବାହାରିବ କିନ୍ତୁ କିନ୍ତୁ ଉତ୍ତର ଆମର ମାଇନସ୍ରେ ବାହାରିଛି ତେଣୁ ଏଇଟା ମଧ୍ୟ ଆମର ଫଲ୍ସ ଏଇଠି ମୁଁ ଲେଖୁଛି ଏଫ୍ ଛଅ ନମ୍ବର କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ ଏପଟେ ଲେଖା ହେଇଛି ଟୁ ଟୁ ଦୁ ପାର୍ ଏନ୍ ଇକ୍ୱାଲ୍ ଟୁ ଥାର୍ଟି ଟୁ আমি কণ কৰিব বতী কুমি ভাঙিবা দুই আধাৰ নেকি তাৰপৰা এন সৈতে ইকুৱা কৰি দাব টু টু দি পাৱাৰ এন ইৱা টু থাৰ্টি টু এপটে বতিছক কু লেখিলে টু টু দি পাৱাৰ ফাইভ কৰি তাৰমানে যদি টু টু আধাৰ সমান হ'ল ত'লে ঘাত সমান তেণু এন ইৱা টু ফাইভ হ'ল এঠাৰে এন এক গণন সংখ্যা সি ডবল আই কৰিব ফাইভ টু দি পাৱাৰ এন ইৱা টু হণ্ড্ৰেড তাৰপিছত ইমপ্লাইজ ফাইভ টু দি পাৰ এন ইল টু হণ্ড্ৰেড ক ভাঙিবা পাঁচৰ ঘাত অনুসাৰে একচুলি পাঁচৰ পাঁচ পাঁচ এমি গুণিলে কেনে হণ্ড্ৰেড হ'ব নাই ত'লে কেতিয়া হ'ব পাঁচৰ স্কোাৰ মানে পঁচিছ পঁচিছ চাৰি গুণিলে শে তুমাৰ এঠাৰে এন জাগে কি আছুৰি আচুলী কোনো সংখ্যা আছো নে গোটেই ছিংগল সংখ্যা আছো নে সেইকি আছুৰি তুমি লিখিবা এন এঠাই এক গণন সংখ্যা নুহে

সেটা আমি লেখা এন এক গণন সংখ্যা নোহে, তাপরে নম্বর ফোর টু দি পাওয়ার এন ইকা টু হাজার চবিশ ফোর জায়গায় টু র টু এন এবার টু গুণি তা মানে দুইর পাওয়ার দশ হলে হব তুমি মানে গুণিকি দেখব সেমি হব টু এন তা এন কত হব 10 বিভক্তক দুই ଦଶକୁ ଦୁଇରେ ହରିଲେ ପାଞ୍ଚ ଆଧାର ଆଧାର ସମାନ ହେଲେ ଘାତ ସମାନ ହେବ ଏ ଜିନିଷ ଗୁଡ଼ାକ ପିଲାମାନେ ମନେ ରଖିବ ଏଠାରେ ଏନ୍ ଏକ ଗଣନ ସଂଖ୍ୟା ଯେହେତୁ ପାଞ୍ଚ ଗୋଟିଏ ଗଣନ ସଂଖ୍ୟା ସେୟାକୁ ଆମେ ଉତ୍ତରରେ ଲେଖିବା ଭି ନମ୍ବର ଥ୍ରୀ ଟୁ ଦି ପାୱାର ଏନ୍ ଇକ୍ୱାଲ୍ ଟୁ ସାତଶହ ଅଣତିରିଶ ଥ୍ରୀ ଟୁ ଦି ପାୱାର ଏନ୍ ଇକ୍ୱାଲ ଟୁ ସାତଶହ ଅଣତିରିଶକୁ ସେମିତି ଭାଙ୍ଗିବା ଥ୍ରୀ ଟୁ ଦି ପାୱାର ସିକ୍ସ ତିନିକୁ ଛଅ ଥର ଭାଙ୍ଗିଲେ ସାତଶହ ଅଣତିରିଶ ହେବ ତେଣୁ ଏନ୍ର ମୂଲ୍ୟ କେତେ ହେଲା ସିକ୍ସ ତେଣୁ ଏଠାରେ ଏନ୍ ଏକ ଗଣନ ସଂଖ୍ୟା ମୁଁ ସିନା କହିଦେଉଛି ତୁମେ ମାନେ ଗୁଣିବ ତିନି ତିରି ନଅ ତିରିଶ ସତେଇଶ ତିରିଶ ଏକାଅଶୀ ତିରିଶ ଦୁଇଶହ ତେୟାଳିଶ ତିରିଶ ସାତଶହ ଅଣତିରିଶ ଫାଇଭ୍ ଟୁ ଦି ପାୱାର ଏନ୍ ହେଲା ବାରଶହ ପଚାଶ ଆକୁ ମଧ୍ୟ ସେମିତି ପାଞ୍ଚ ହିସାବରେ ଭାଙ୍ଗିଲେ ପାଞ୍ଚ ପଞ୍ଚା ପଚିଶ ପଞ୍ଚାଶହେ ପଚିଶ ପଞ୍ଚାଶ ଛଅଶହ ପଚିଶ ମାନେ ଫାଇଭ୍ ଟୁ ଦି ପାୱାର ଫୋର୍ ଗୁଣନ ଟୁ ଛଅଶହ ପଚିଶରେ ଦୁଇ ଗୁଣିଲେ ବାରଶହ ପଚାଶ ହେବ ତେଣୁ ଏଠାରେ ଏନ୍ ଆମର ଡାଇରେକ୍ଟ ବାହାରୁନାହିଁ ତେଣୁ ଏଠାରେ ଏନ୍ ଏକ

ଏପଟେ ଅଛି ବତିଶ ବିଭକ୍ତକ ପନ୍ଦର ତାମାନେ ଟୁ ବାଇ ଥ୍ରୀର ପାୱାର ହେଲା ଏନ୍ ବତିଶ ମାନେ ଦୁଇ କି କେତେ ଥର ଗୁଣିଲେ ହେବ ପାଞ୍ଚ ପାଞ୍ଚ ଥର ଗୁଣିଲେ ପାଞ୍ଚକୁ ତିନିରେ ଗୁଣିଲେ ପନ୍ଦର ତେଣୁ ଆମର ଏଠି ଏନ୍ ଯିଏ ପର୍ଟିକୁଲାର କେତେ ବାହାରି ପାରୁନାହିଁ କେବଳ ଲବକୁ ଦେଖିକି ଆମେ ଲେଖିପାରିବାନି ନା ତେଣୁ ଏଠାରେ ଏନ୍ ଏକ ଗଣନ ସଂଖ୍ୟା ନୁହେଁ ହର ବିଷୟ ଅନୁସାରେ ବାହାରିବା ଦରକାର ହରରେ ପାଞ୍ଚ ତିନି ବାହାରିଲା ଏକ୍ସ ନମ୍ବର ମାଇନସ୍ ଟୁ ର ପାୱାର ଏନ୍ ଇକ୍ୱାଲ୍ ଟୁ ମାଇନସ୍ ପାଞ୍ଚଶହ ବାର सेमती लिखा माइनस टू पावर एन पाँच सौ कि लिखा माइनस टू के थर गुणिले पाँच सौ बार हम थर गुणिले जेहेतु अजुग्म थरो संख्या थर तेणु माइनस रे आंसर भरला ला तेणु एन है नाइन एठार एन एक गणन संख्या আশা কৰোঁ পিলা মানে তুমি মানে চাপ্টৰ কু বহুত ভাল ভাৱে বুজি পাৰি থল লাগিলে তুম ফ্ৰেণ্ডছ মানৰ সৈতে সেয়াৰ কৰ চেনেল নাছিলে এখন নিশ্চয় সবসক্ৰাইব কৰি বেল বটনক প্ৰেছ কৰ যা ফলৰেকি নিডি অপলোড কলে তুমাক নোটিফিকেচন মিলিব থেংক ইউ